ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଛି ବହୁପତି ବିବାହର ଏକ ଅଜବ ପରମ୍ପରା। ଗୋଟିଏ ଝିଅକୁ ବାହା ହେଲେ ଦୁଇ ଭାଇ। ହିମାଚଳ ପ୍ରଦେଶର ଦୁଇ ଭାଇ ଗୋଟିଏ ଝିଅକୁ ବିବାହ କରିଛନ୍ତି। ସିରମୌର ଜିଲ୍ଲାର ସିଲାଇ ଗାଁର ପ୍ରଦୀପ ନେଗି ଓ କପିଲ ନେଗି କହ୍ନାଟ ଗାଁର ଯୁବତୀ ସୁନିତା ଚୌହାନଙ୍କୁ ବିବାହ କରିଛନ୍ତି। ଏହି ଅଞ୍ଚଳରେ ଅବଶ୍ୟ ଏଭଳି ବିବାହ ଆଦୌ ନୂଆ ନୁହେଁ। ଏହା ତାଙ୍କର ପ୍ରେମ ବିବାହ ମଧ୍ୟ ନୁହେଁ। ସ୍ଥାନୀୟ ହାଟୀ ସମ୍ପ୍ରଦାୟର ପରମ୍ପରା ଅନୁସାରେ ଏହି ବିବାହ ଆୟୋଜିତ ହୋଇଥିଲା। ଏଠାରେ ଏଭଳି ବିବାହର ପରମ୍ପରା ରହିଆସିଛି। ଏହି ପରମ୍ପରାକୁ ବହୁପତି ବିବାହ କୁହାଯାଇଥାଏ। ପୁରୁଣା ପରମ୍ପରାକୁ ସ୍ୱୀକୃତି ଦେଇଥିବା ଏ ଦୁଇ ଭାଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ପ୍ରଦୀପ ହିମାଚଳ ସରକାରଙ୍କ ଜଳଶକ୍ତି ବିଭାଗରେ କାର୍ଯ୍ୟରତ ରହିଥିବା ବେଳେ କପିଳ ବିଦେଶରେ ଚାକିରି କରନ୍ତି। ହିମାଚଳ ପ୍ରଦେଶରେ ଜୁଲାଇ 12 ତାରିଖରେ ଏହି ବାହାଘରଟି ସମ୍ପନ୍ନ ହୋଇଛି। 12ରୁ 14 ଯାଏଁ ଆୟୋଜିତ ହୋଇଥିଲା ବିବାହ ଉତ୍ସବ। ନାଚ ଗୀତ, ସାମୂହିକ ଭୋଜନରେ ଭାଗ ନେଇଥିଲା ପୁରା ଗାଁ। ସିରମୌର ଜିଲ୍ଲାର ସିଲାଇ ଗାଁ। ଏହି ଗାଁରେ ଶତାଧିକ ବର୍ଷ ଧରି ରହିଛି ଏହିଭଳି ନିୟମ। ହାଟି ସମିତିର ସମ୍ପାଦକ କୁହନ୍ତି ଯେ ଏହି ପରମ୍ପରା ପଛର କାରଣ ହେଉଛି ସମ୍ପତ୍ତିରେ ଭାଗ ନ ବସୁ। ହିମାଚଳ ବ୍ୟତୀତ ଉତ୍ତରାଖଣ୍ଡରେ ମଧ୍ୟ ଏଭଳି ବିବାହ ଦେଖିବାକୁ ମିଳିଥାଏ। ସମ୍ପତ୍ତିର ସୁରକ୍ଷା ଓ ଭାଇମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ପାଇଁ ଏହିଭଳି ପୁରୁଣା ପ୍ରଥା ରହିଥିବା କୁହାଯାଇଛି। ଏଭଳି ବିବାହ କରିଥିବା ମହିଳା ଜଣକ କହିଛନ୍ତି, ମୋର କୌଣସି ଅସୁବିଧା ହୋଇନାହିଁ। ମୁଁ ଦୁଇ ପତିଙ୍କ ମଧ୍ୟରୁ ବଡ଼ଙ୍କୁ ବଡ଼େ ଘରବାଲା ଓ ସାନକୁ ଛୋଟେ ଘରବାଲା ଭାବେ ଚିହ୍ନାଇଥାଏ। ମୋର ପୁଅ ଝିଅମାନେ ବଡ଼ ବାପା ଓ ସାନ ବାପା ନାଁରେ ଡାକନ୍ତି। ତେବେ ଏଭଳି ବିବାହ ପରେ ମହିଳାଟିଏ କେଉଁ କେଉଁ ସମସ୍ୟାରେ ପଡ଼ୁଛି ଓ କିଭଳି ସମାଧାନ ହେଉଛି, ତାକୁ ନେଇ ଦାବି ଉଠିଛି।